ଦେଖନ୍ତୁ, ଆମେ ରେଡ଼ି ହେଇଗଲୁଣି। ବର୍ତ୍ତମାନ ମୋ ହଜବେଣ୍ଡ ଆସି ପହଞ୍ଚେଇଛନ୍ତି। ଆମେ ହର ପାର୍ବତୀ ମନ୍ଦିର ଯାଉଛୁ ପଟ୍ଟାମୁଣ୍ଡେଇ। ଆମେ ଆସିକି ପହଞ୍ଚିଗଲୁ ହର ପାର୍ବତୀ ମନ୍ଦିର। ବହୁତ ଦିନ ତଳେ ଆସିଥିଲି, ଏବେ ବହୁତ ଚେଞ୍ଜ ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି। ଜାଗର ପାଇଁ ବହୁତ ସଜାସଜି ହେଇଥିଲା, ସୁନ୍ଦର କଲର୍ ବି ଦିଆହେଇଛି। ବହୁତ ସୁନ୍ଦର ଲାଗୁଥିଲା ମନ୍ଦିର। ଆମେ ଯାଇକି ସନ୍ଧ୍ୟାବେଳେ ପହଞ୍ଚିଥିଲୁ। ଏଇଠି ଦୀପ କିଣିକି ତାପରେ ଜାଗର ଜାଳିଲୁ। ଏଇଠି ହର ପାର୍ବତୀ ପୂଜା ପାଉଛନ୍ତି। ହର ପାର୍ବତୀଙ୍କ ପାଖରେ ପୂଜା କରିକି ଆମେ ଆସିଲୁ। ବାହାରେ ବହୁତ ଦେବାଦେବୀ ଅଛନ୍ତି। ଏଇଠି ଆମେ ମହାପ୍ରଭୁଙ୍କୁ ଦର୍ଶନ କଲୁ। ମହାପ୍ରଭୁଙ୍କୁ ଦର୍ଶନ ସାରିକି ଏଇଠି ନବଗ୍ରହଙ୍କୁ ଦର୍ଶନ କଲୁ। ଏଇଠି ଅଷ୍ଟଶମ୍ଭୁ ଅଛନ୍ତି, ଅଷ୍ଟଶମ୍ଭୁଙ୍କୁ ଦର୍ଶନ କଲୁ। ଏଇଠି ରାମ, ସୀତା, ଲକ୍ଷ୍ମଣ ଅଛନ୍ତି, ତାଙ୍କୁ ଦର୍ଶନ କଲୁ। ଏଠି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କଲୁ। ତାପରେ ଏଠି ମା କାଳୀ ଅଛନ୍ତି, ମା କାଳୀଙ୍କୁ ଦର୍ଶନ କଲୁ। ତାପରେ ଆମେ ଏଇଠି ମହାଦେବଙ୍କର ଆଉ ଗୋଟେ ରୂପ ଆଖଣ୍ଡଳ ମଣିଙ୍କୁ ଦର୍ଶନ କଲୁ। ଏଇଠି କେତେ ସୁନ୍ଦର ଲାଗୁଛି ମନ୍ଦିରଟା, ଦେଖିପାରୁଥିବେ। ଏଠି ଯୋଗାନ ମୋ ସହିତ ଅଛି। ଏଇଠି ମହାପ୍ରଭୁ ବି ଅଛନ୍ତି। ଏଇଠି ମହାପ୍ରଭୁଙ୍କର ବେଶ ବହୁତ ସୁନ୍ଦର ଲାଗୁଛି, ତାଙ୍କ ରୂପ ବି ବହୁତ ସୁନ୍ଦର ଲାଗୁଛି ମହାପ୍ରଭୁଙ୍କର। ତାପରେ ଏଇଠି ଆମେ ଆସିଲୁ ଚନ୍ଦ୍ରମୌଳି, ଶିବଙ୍କର ଆଉ ଗୋଟେ ରୂପ ଚନ୍ଦ୍ରମୌଳିଙ୍କୁ ଦର୍ଶନ କଲୁ। ତାପରେ ଏଇଠି ଆମେ ଲାଷ୍ଟରେ ରାଧାକୃଷ୍ଣଙ୍କୁ ଦର୍ଶନ କରିକି ଫେରିଲୁ। ଫେରିଲା ବେଳେ ଏଇଠି ମନ୍ଦିର ବାହାରେ ଗୋମାତା ଠିଆ ହେଇଥିଲେ, ଭୋଗ ନେଇକି ଯାଉଥିଲୁ, ତାଙ୍କୁ ଟିକେ ଖୁଆଇଦେଲୁ। ମନ୍ଦିରରୁ ଫେରିଲା ବେଳେ ବାଟରେ ଏଇଠି ଦେଖିଲି ମଟର ଚାଟ୍ ପଡ଼ିଛି, ମୋର ବହୁତ ଫେଭରେଟ୍। ମୁଁ ତ ଖାଇବିନି, ଆଜି ମୋର ଜାଗର। ମଟର ଚାଟ୍ ଟିକେ ବାପାଙ୍କ ପାଇଁ ନେଇକି ଆସିଥିଲି, ବାପାଙ୍କର ବି ଫେଭରେଟ୍। ଏଇଠି ଆମେ ଫେରୁଛୁ। କେତେ ସୁନ୍ଦର ହେଇଛି ମନ୍ଦିରଟା, ଦେଖିପାରୁଥିବେ, ହର ପାର୍ବତୀ ମନ୍ଦିର। ପୁଣି କେବେ ଆସିବୁ ଜଣା ନାହିଁ। ତାପରେ ଆମେ ଆସିକି ପହଞ୍ଚିଥିଲୁ ଭୋଳି ବାବା ମଠରେ। ଭୋଳି ବାବା ମଠରେ ପହଞ୍ଚିକି ପ୍ରଥମେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥିଲୁ। ତାପରେ ଆମେ ସିଦ୍ଧ ମହାପୁରୁଷ ଭୋଳି ବାବାଙ୍କୁ ଦର୍ଶନ କଲୁ। ଆମେ ଠିକ୍ ସନ୍ଧ୍ୟା ଟାଇମ୍ରେ ଯାଇକି ପହଞ୍ଚିଲୁ ଭୋଳି ବାବା ମଠରେ। ସନ୍ଧ୍ୟା ଆଳତି ହେଉଥିଲା। ଆମେ ସନ୍ଧ୍ୟା ଆଳତି ଦେଖିକି ପୁଣି ଫେରିଲୁ। ତାପରେ ଆମେ ଆସିଥିଲୁ ସାଇବାବା ମନ୍ଦିର। ସେଇଠି ପାଖରେ ସାଇବାବା ମନ୍ଦିର ଥିଲା। ଦର୍ଶନ କରିକି ପୁଣି ଆମେ ପହଞ୍ଚିଗଲୁ ଆମ ବୁଢ଼ା ମହାଦେବଙ୍କ ପାଖରେ। ଇଏ ଆମ ଗାଁର ବୁଢ଼ା ମହାଦେବଙ୍କ ନାଁରେ ପ୍ରସିଦ୍ଧ ମହାଦେବ ମନ୍ଦିର। ମହାଦେବଙ୍କୁ ଦର୍ଶନ କରିକି ଦୀପ ଜାଳିକି ପୁଣି ଆସିଲୁ। ଏଇଠି ବି ମହାଦେବଙ୍କ ମନ୍ଦିରରେ ପ୍ରଭୁଙ୍କୁ ଦର୍ଶନ କଲୁ, ଦୀପ ଜାଳିଲୁ। ତାପରେ ଆମେ ଘରକୁ ଫେରିଥିଲୁ। ଆଜି ଗୋଟେ ଦିନରେ ମହାଦେବଙ୍କୁ ବହୁତ ଦର୍ଶନ କଲୁ, ବହୁତ ଜାଗାରେ ଦର୍ଶନ କଲୁ। ତାପରେ ଶେଷରେ ଆସିକି ଆମ ଘରେ ଆମର ମହାଦେବଙ୍କୁ ସ୍ଥାପନ କରିକି ରାତିରେ ଉଜାଗର ରହିଥିଲୁ। ମହାଦେବଙ୍କ ପାଖରେ ଚାରି ପ୍ରହର ପୂଜା ହେଇଥିଲା, ବହି ବି ପଢ଼ା ହେଇଥିଲା। ଉଜାଗର ରହିଲୁ, ଦୀପ ଜାଳିକି ବସିଥିଲୁ ମହାଦେବଙ୍କ ପାଖରେ। ଏଇଠି ଆମେ ଉଜାଗର ରହିଥିଲା ବେଳେ ଶଳା ଭେଣେଇ ତାଙ୍କର ମସୁରୀ ଟାଙ୍ଗିକି ଶୋଇ ପଡ଼ିଛନ୍ତି। ମହାଦେବଙ୍କର ଚାରି ପ୍ରହର ପୂଜା ସରିବା ପରେ ଆମେ ଗାଧେଇ ପାଧେଇ ବଡ଼ ସିଙ୍ଗାର ବେଶ ଦେଖିବାକୁ ମନ୍ଦିର ଗଲୁ, ସାନ ବୋଉଙ୍କର ମୋର। ଏଇଠି ମହାପ୍ରଭୁଙ୍କୁ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛନ୍ତି ମହାଦେବ ବଡ଼ ସିଙ୍ଗାର ବେଶରେ। ମହାଦେବଙ୍କୁ ଦର୍ଶନ କରିକି, ମହାଦୀପ ଦେଖିକି ଆମେ ଆସିଲୁ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜାଗରରେ ମହାପ୍ରଭୁ ମହାଦେବ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। ଏଇଠି ମହାଦୀପ ଦେଖିପାରୁଥିବେ, ଜଳୁଛି, କେତେ ସୁନ୍ଦର ଲାଗୁଛି। ମହାଦେବ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଆମେ ଏଇଠି ମନ୍ଦିରରୁ ମହାଦେବଙ୍କୁ ଦର୍ଶନ ସାରିକି ଫେରିଲା ବେଳେ ଏଇଠି ମାଆଙ୍କୁ ଟିକେ ଦର୍ଶନ କରିଥିଲୁ। ଗ୍ରାମ ଦେବତୀ ବଜ୍ର ମହାକାଳୀଙ୍କୁ ଦର୍ଶନ କରିକି ଆମେ ଘରକୁ ଫେରିଥିଲୁ। ଗାଁରେ ଏଇଟା ମୋର ଶେଷ ବୁଲା। ରହିଲି ସାଙ୍ଗମାନେ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ମହାଦେବ।